ଏଇଆ ଶେଷରେ ଭାବିଲୁ ଖରା ଦିନିଆ କଳେଇ ବାଡ଼େଇଲା ଭଳିଆ ଛାଲେ ଛେଚି ହେଇଯାଉଛୁ। ତୋର ଦୟା ଧର୍ମ କିଛି ନାହିଁ। ବୁଢା ଲୋକଟାକୁ ଏଇଭଳିଆ କାଣ୍ଟି କୁଣ୍ଡଉଛୁ। କଣ ଜାଦୁ ହେଇଛି କି ରେ? ଜାଦୁ ହେଇଛି? ଏଇ ତ ଖାଲି କୁଣ୍ଡେଇଲା। ତୁ ତମ ପ୍ରଭୁଙ୍କର କିଏ? ମୁଁ ହେଉଛି ପ୍ରଭୁଙ୍କର ଦୂତ। ଦୂତ? ସେ ସାମାନ୍ୟ ଗୋଟେ ଦୂତ ହେଇ ଜବରି କଥାବାର୍ତ୍ତା କରୁଛି। ଅନିଲ ମତେ ବାଡେଇ ବାଡେଇ ପୁରା ପନିର କୁତୁ କୁତୁ ଆଉ ରାଇତା ବାହାର କରିସାରିଲାଣି। ଦୂତ ହେଇକି ଜବରି କଥାବାର୍ତ୍ତା କରୁଛୁ। ଅନେଇଲୁ ପୁରା ଚାଞ୍ଚିଳି। କଣ ବୋଲି ଭାବୁଛୁ? ଆରେ ଦୟା ଧର୍ମ କିଛି ନାହିଁ। ଅନେଇଲୁ ନା ହୁଙ୍କା ନାଳି ଫଟାଇମି ରେ ବାପା। এই নির্বোধ রাক্ষস। ମୋ କଥା নির্বোধ রাক্ষস। ଏହି ବାର ନାହିଁ ତ ନିସ୍ତର। ଓହୋ ନାହିଁ ତ ନିସ୍ତର। ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତାରାମ। ଗନ୍ଧେଇଲା ରେ। କି କଥା ଏଗୁଡାକ? ଡାଲମା ଖାଇକି ବହୁତ ଦିନ ହେଲା ପୁରା ହଣିଲୁ ଷ୍ଟକ୍ ହେଇକି ଥିଲା। ପୁରା ଡାଲମା କାଢିଦେଲୁ। ଜଭରି କଥାବାର୍ତ୍ତା କରୁଛୁ ନାଇଁ? ରହରେ ପୁଅ। ଏଇଟା ଗୋଟେ ଏଡିକିଟା ହେଇଛି। ୟା ଭିତରେ ଗୋଟେ ଏଡିକିଟା ଅଛି। ଖାଲି ଟୁଣ୍ଟୁଣୁ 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 ହଉଛି। ବାପାରେ ଦୂରେଇକି ଟିକେ ରହ। ଦୂରେଇକି ରହ। କଣ ବୋଲି ଭାବୁଛ? ଖାଲି କଥା କଥାରେ ମାଡ଼। ଚିନ୍ତା କର ଟିକେ ରହ। କଣ ବୋଲି ଭାବିଲୁ ତୁ? ମତେ କଣ କଳେଇ କଥା ଭାବିଲୁ? ଏଇ ତ ଗାଣ୍ଡି କୁଣ୍ଡେଇଲା ଆଉ। ଗାଣ୍ଡି କୁଣ୍ଡାନା ଗାଣ୍ଡି କୁଣ୍ଡାନା। ଅନେଇଲୁ ତ ଅଳସ ଛଡଉଛି। ଏଇଟା ନେଇଥା। ମୋ ଭଣଜାକୁ କହିକି ଅନେଇଲୁ ମୋ ଭଣଜା ହଉଛି ଦଶାନନ ରାବଣ। ଅନେଇଲୁ ପୁରା ଜାଣିଥିବି। କୁନ୍ଥାନା କୁନ୍ଥାନା କଣ ମଳକଣ୍ଟକ ରୋଗ ଅଛି କି ରେ? ଶେଷ ଗନ୍ଥା ମାତାଳ ପର୍ବତରୁ ନିଶ୍ଚୟ ଔଷଧ ନେବାକୁ ପଡିବ। ନିଶ୍ଚୟ ଔଷଧ ନେବାକୁ ପଡିବ। ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତାରାମ। ତୁ ଭାବିଛୁ ଏତେ ସହଜରେ ମାରିଦେଇକି ପଳେଇବ? ମୋ ଭଣଜା କହିଛି ଏଇଥରକ ତୋର ମୋର ହେଇଯିବ। ଆରେ ବାନର ଆରେ ବାନର ଆଜି ଭାଙ୍ଗି ବିଗାରି ମତହର। ଆରେ ସେ ଡାଳ ଡେଇ ଦେଖାଉଛ ଅନେଇଲୁ ଆଜି ତୋର ରଙ୍ଗ ଦେବି ଛଡ଼ା। ବାପାରେ କାହିଁ ଏମିତି ଗୋଡ଼ାଟାକୁ କାଲୁ କାଲୁ କରୁଛୁ କହିଲୁ?
କିଛି ଗୋଟେ କରେଇ ଯାଉନୁ ଖାଲି ଯାଉ ଆସୁ ଖାଲି ଶ୍ରୀ ଶ୍ରୀରାମ জয় শ্রীরাম জয় সীতারাম আর রসদ চিনিবা হরে বিলম্ব হইলে রাত্র জীব যেবে পাই